ଶଳା ଏମିତି ଗୋଟେ ଦିନ ବି ପଳାଇଆସିଲା, ଶଳା ଟଙ୍କାଟେ ମିଳୁନି ଖାଇବା ପାଇଁ। ହଁ ରେ ଭାଇ କ'ଣ କରିବା, ଆମର ବି ତ ଭାଗ୍ୟ ସେଇଆ ବେଳେ କ'ଣ ଟଙ୍କାଟା କାଇଁ ମିଳୁଛି ଆମକୁ ବି ସେଇ। ଛାଡ଼ ଛାଡ଼, ଆମର ବେଳ ତ ଖରାପ, ଆଉ କ'ଣ କରିବୁ କ'ଣ ହେଲା କଥା କ'ଣ କରିବା ଭାଇ। ଆବେ ହଁ ଭାଇ, ସିଏ ମୋର ସେଦିନ 10 ଟଙ୍କା ନେଇଥିଲା ତ। ହଁ ମନେ ପଡ଼େ, ସେଇ ଯୋଉ ନେଇଛି ଛାଡ଼ିବାନି, ତା ସହ ତାକୁ ପିଟି ପୁଡ଼ାଇକି ଜାଣିବା ପଇସା ଛାଡ଼ ଚାଲ ଚାଲ। ବେଳା ଖରାପ ପଇସା ଆମ ଘର ପଟେ ଯାଇଥିବୁ ତ ପିଚା ନାଲିଆ କରିଦେବି ବାଳ। ଆବେ ଏଟା ସିଏ ତ 10 ଟଙ୍କା ଦେଇଦେଲା, କି କରିବା ବି ଖାଇକି ଯିବୁ।